ପୁଲିସ ଜମାନ ରଖିନି ଶୁଣନ୍ତୁ ଆଜ୍ଞା ଏମାନେ ଯେତେବେଳେ ବାରମ୍ବାର ଅଭିଯୋଗ କରିଛନ୍ତି ତା ଅଛି ଆଉ ଯେତେବେଳେ ଇନକ୍ୱାରି ସରିଯିବ ଓଡ଼ିଶାବାସୀ ଜାଣିବେ ପ୍ରତାପ ଜେନା ଓରଫ ଲୁଲୁଙ୍କ ପାଇଁ ରାଜଧାନୀରେ ହାଲ୍ଲାବୋ ରାଜ ରାସ୍ତାରେ ପଦଯାତ୍ରା ଆଉ ମନ୍ତ୍ରୀ ପ୍ରତାପ ଜେନାଙ୍କ ସୁରକ୍ଷା ପାଇଁ ବିଜେଡିର ସାମ୍ବାଦିକ ସମ୍ମିଳନୀ ସାମ୍ବାଦିକ ସମ୍ମିଳନୀ ଥିଲା ମହଙ୍ଗା ପ୍ରସଙ୍ଗରେ ହେଲେ ଦେଖା ନଥିଲା ମନ୍ତ୍ରୀ ପ୍ରତାପ ଜେନାଙ୍କର ଆଉ ସାମ୍ବାଦିକ ସମ୍ମିଳନୀ କରିଥିଲେ ପ୍ରତାପ ଜେନାଙ୍କ ରାଇଟ ହ୍ୟାଣ୍ଡ ତଥା ମହଙ୍ଗା ବ୍ଲକ ଚେୟାରମ୍ୟାନ ଶରତ ନାୟକ ବିଜେପିର ବିଧାନସଭା ଘେରାଉ ପୂର୍ବରୁ ମନ୍ତ୍ରୀଙ୍କ ଦେହରେ ଲାଗିଥିବା କଳା ଛିଟା ଧୋଇବା ପାଇଁ କରିଥିଲେ ଆପ୍ରାଣ ଉଦ୍ୟମ ଆଉ ଶରତ ବାଢିଥିଲେ ପ୍ରତାପ ଜେନାଙ୍କ ସପକ୍ଷରେ ଓକିଲାତି ଆଉ କହିଥିଲେ ଚାପ ପାଇଁ ମନ୍ତ୍ରୀଙ୍କ ନାଁରେ ଅଛି ମାମଲା ଆଉ ତଦନ୍ତ ପରେ କିଛି ନଥିବ ଆଉ ଶରତଙ୍କ ଏହି କେହି ପଦ କଥା ରାଜନୀତି ମହଲରେ ସୃଷ୍ଟି କରିଛି ଝଡ଼ ଶରତ କେମିତି ଜାଣିଲେ ପୋଲିସ ମନ୍ତ୍ରୀଙ୍କ ନାଁ କାଟିଦେବ ବୋଲି ମହଙ୍ଗା ଡବଲ ମର୍ଡର ଘଟଣାରେ ମନ୍ତ୍ରୀ ପ୍ରତାପ ଜେନା ଅଛନ୍ତି 13 ନମ୍ବର ମୁଦାଲା ପୋଲିସ ତାଙ୍କୁ ଡାକି ଜେରା କରିଛି ପୋଲିସ ଘଟଣାରେ ସମ୍ପୃକ୍ତ ସମସ୍ତଙ୍କୁ ଗିରଫ କରିଥିବା କଥା କହିଥିବା ବେଳେ 13 ନମ୍ବର ଅଭିଯୁକ୍ତଙ୍କୁ ଏବେ ଯାଏ ପଚରା ଉଚରା କରିଛି ସେପଟେ ମହଙ୍ଗା ଡବଲ ମର୍ଡର ଘଟଣାରେ ଆନ୍ଦୋଳନ କରୁଥିବା ବିଜେପି ନେତା ଶାରଦା ପ୍ରଧାନ ବିପିଏଲ କାଟାଗୋରିରେ ଥିବା କଥା କହି ଶାରଦାଙ୍କୁ ସିଧା ସିଧା ଟାର୍ଗେଟ କରିଛି ଖୁଦ ଘଟଣା ଦୀପ୍ତିକାନ୍ତ ସାହୁ ତାପରେ ବିକାଶ ଜେନା କୁଳସିଂ ବରାଳ ଦିବ୍ୟସିଂ ବରାଳ ତା ଭିତରେ ପ୍ରଫୁଲ୍ଲ ବିଶ୍ୱାଳ ବି ସାମିଲ ହେଲେ ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ 5-5ଟା ହତ୍ୟାକାଣ୍ଡରେ ସବୁଥିରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ଆସୁଛି ୟାକୁ ଆପଣ ଖଣ୍ଡନ କରିବେ କି ଶୁଣନ୍ତୁ ମାନ୍ୟବର ମନ୍ତ୍ରୀ କ'ଣ ତାକୁ ଓଡ଼ିଶାବାସୀ ଜାଣିଛନ୍ତି ବିଶେଷ କରି ମାଙ୍ଗାବାସୀ ଜାଣିଛନ୍ତି ମାନ୍ୟବର ମନ୍ତ୍ରୀଙ୍କର ଏଥିରେ କୌଣସି ସମ୍ପୃକ୍ତି ନାହିଁ ଏହା ସମ୍ପୂର୍ଣ୍ଣ ରାଜନୈତିକ ଉଦ୍ଦେଶ୍ୟ ରଖି ତାଙ୍କୁ ଇନଭଲ୍ଭ କରାଯାଉଛି ଗୋଟେ ବଡ଼ କଥା ହେଉଛି ଯେ ବିଭିନ୍ନ କାପଳକଳ୍ପିତ ଇସ୍ୟୁକୁ ନେଇକରି ବିଭିନ୍ନ ସମୟରେ ଚଞ୍ଚକତା କରନ୍ତି ଶ୍ରୀ ଶାରଦା ପ୍ରଧାନ ଯିଏ କେତେବେଳେ ଚଞ୍ଚକତା କରନ୍ତି ଯେତେବେଳେ ଭାରତୀୟ ଜନତା ପାର୍ଟି ଏଠି ଓଡ଼ିଶା ୟୁନିଟ୍ର ଯେହେତୁ ଭିତ୍ତି ନାହିଁ ଜଣେ ଲୋକ ଯିଏ ବେସ୍ଲେସ୍ ଆଲିଗେସନ୍ ଆଣୁଛନ୍ତି ତାଙ୍କୁ ବିଭିନ୍ନ ପ୍ରକାର କୁତ୍ସିତ ଉପାୟରେ ବ୍ୟାକ୍ କରିବା ପାଇଁ ଭାରତୀୟ ଜନତା ପାର୍ଟି ପଛାନ୍ତି ନାହିଁ ଆଉ ଏହି ଦୃଶ୍ୟ ଦେଖନ୍ତୁ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା ଦାବି ନେଇ ଯୁବ କଂଗ୍ରେସର ହାଲ୍ଲାବୋଲ ମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାକୁ ଯିବା ବେଳେ ଶିଶୁ ଭବନ ଛକରେ ରୋକିଲା ପୋଲିସ ପୋଲିସ ସହ ଯୁବ କଂଗ୍ରେସ କର୍ମୀଙ୍କ ଧସ୍ତାଧସ୍ତି ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରାନଗଲେ ଆଗକୁ ଜୋରଦାର ଆନ୍ଦୋଳନ କରିବାର ଚେତାବନୀ ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ ମହଙ୍ଗା ଡବଲ ମର୍ଡର ଘଟଣାରେ ଏତଲାର 13 ନମ୍ବର ଅଭିଯୁକ୍ତ ଥିବା ପ୍ରତାପ ଜେନାଙ୍କୁ ଗିରଫ କରିବା ଦାବି ନେଇ ମହଙ୍ଗାରୁ ଭୁବନେଶ୍ୱର ଅଭିମୁଖେ ବାହାରିଛି ପଦଯାତ୍ରା ରାଜଧାନୀରେ ପଦଯାତ୍ରା ପହଞ୍ଚିବା ପରେ ବିଜେପି ପକ୍ଷରୁ କରାଯିବ ବିଧାନସଭା ଘେରାଉ ଦଳର ଅଭିଯୋଗ ଦିବ୍ୟସିଂ ବରାଳ ଓ କୁଳମଣି ବରାଳ ହତ୍ୟାକାଣ୍ଡ ଘଟଣାରେ ମନ୍ତ୍ରୀଙ୍କ ସମ୍ପୃକ୍ତି ଅଛି ମନ୍ତ୍ରୀ କହିଲେ ପବିତ୍ର ସ୍ଥାନ ନବୀନ ନିବାସ ମୋର ବୋଧେ କାଲି ପରଠାରୁ ମନେ ହେଉଛି ବିଜୁ ଜନତା ଦଳର ଯେଉଁ ବିଧାୟକମାନେ ଯାଉଛନ୍ତି ବହୁତ ପାପରେ ଜଡ଼ିତ ଅଛନ୍ତି ପାପ ଧୋଇବାକୁ ଯାଉଛନ୍ତି ନବୀନ ନିବାସ ଦ୍ୱିତୀୟ କଥା କହିବି ମନ୍ତ୍ରୀ ପ୍ରତାପ ଜେନାଙ୍କ ପାଇଁ ବହୁତ ମହଙ୍ଗାରେ ମର୍ଡର କେସ୍ ହେଲାଣି ମହଙ୍ଗାବାସୀ କହୁଛନ୍ତି ମନ୍ତ୍ରୀ ପ୍ରତାପ ଜେନା ସମ୍ପୃକ୍ତି ତା ଦେହରେ ଅଛି ତାହେଲେ ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ବହୁତ ଦୋଷୀର ସେ ଇଏ ଅଛନ୍ତି ବହୁତ ପାପ କରିସାରିଲେଣି ମନ୍ତ୍ରୀ ପ୍ରତାପ ଜେନା ମୁଁ ତାଙ୍କୁ ନିବେଦନ କରିବି ଯଦି ତାଙ୍କ ହିସାବରେ ନବୀନ ନିବାସ ହେଉଛି ମନ୍ଦିର ତାହେଲେ ଦିନକୁ ଥରେ ନୁହଁ ଦିନକୁ 10 ଥର ଯାଇକି ମନ୍ଦିରରେ ମୁଣ୍ଡିଆ ମାରିକି ଆସନ୍ତୁ ଭଗବାନ ତାଙ୍କ ପାପ କ୍ଷମା କରିଦେବେ ମହଙ୍ଗା ଡବଲ ମର୍ଡର ପାଖାପାଖି ଜାନୁଆରୀ ଫେବୃଆରୀ ସରି ମାର୍ଚ୍ଚ ସରିବାକୁ ଗଲାଣି ଯିଏ ମୁଖ୍ୟ କନ୍ସ୍ପିରାଣ୍ଟ ଯିଏ ଏ ଯୋଜନାକାରୀ ଯିଏ ଟୋଟାଲ ଯୋଜନା କରିଛି ଏ ବିଧାୟକ ଏ 13 ନମ୍ବର ଅଭିଯୁକ୍ତ ତାକୁ ଗିରଫ ପ୍ରତିବାଦରେ ଆଜି ଏ ଯାତ୍ରା ଆରମ୍ଭ ହେଉଛି ଏବଂ ଆଶା କରୁଛୁ ଆମେ ବିଧାନସଭା ଘେରାଉ ପୂର୍ବରୁ 20 ତାରିଖ ପୂର୍ବରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ଏ କଥାକୁ ମହଙ୍ଗାର ଜନସାଧାରଣ କଥାକୁ ଓଡ଼ିଶାର ଜନସାଧାରଣ କଥାକୁ ଦୃଷ୍ଟି ଦେବେ
ଆପଣ ଦେଖିଥିବେ ଭେଳିକିଅ ମୁଖ୍ୟମନ୍ତ୍ରୀ ନିଜକୁ ଏକ ନମ୍ବର କହୁଥିବା ମୁଖ୍ୟମନ୍ତ୍ରୀ ମୋ ପୋଲିସ କଥା ଯେତେବେଳେ କହୁଥିଲେ ଘରକୁ ଫୋନ୍ କରି ପଚାରୁଥିଲେ ଆପଣ ଥାନାକୁ ଆସିଛନ୍ତି କିଛି ଅସୁବିଧା ହେଲାନି ତ ଏ ଯେଉଁ ଭେଳିକି କରିବାରେ ଯେ ମାଷ୍ଟର ଏ ମୁଖ୍ୟମନ୍ତ୍ରୀ ଏଠିକାର ବିଧାୟକ ଯିଏ ମନ୍ତ୍ରୀ ପ୍ରତାପ ଜେନା ମହୋଦୟ ଅଛନ୍ତି ସେ ତାଙ୍କୁ କେବଳ ଏ ଚାପରେ ମାନେ ଘଣ୍ଟ ଘୋଡ଼େଇକି ରଖୁଛନ୍ତି ଯେ ତାଙ୍କର ବରିଷ୍ଠ ବିଧାୟକ ମନ୍ତ୍ରୀ ଅଛନ୍ତି ତାଙ୍କ ମନ୍ତ୍ରୀମଣ୍ଡଳରେ ଅଛନ୍ତି କାରଣ ନବୀନ ବାବୁଙ୍କର ଏଠି ମନ୍ତ୍ରୀ ଛିଟା ରକ୍ତ ଛିଟା ଯେଉଁ ପ୍ରତାପ ଜେନା ଠେଇ ପଡ଼ିଛି ନବୀନ ବାବୁଙ୍କର ମନ୍ତ୍ରୀମଣ୍ଡଳ ଅଛନ୍ତି ତାଙ୍କର ମନ୍ତ୍ରୀମଣ୍ଡଳରେ ଏମିତି ବରିଷ୍ଠ ମନ୍ତ୍ରୀ ଜଣେ ହତ୍ୟାକାରୀ ବୋଲି କାଳେ ଓଡ଼ିଶାବାସୀ ଜାଣିଯିବେ ବୋଲି ସେଥିପାଇଁ ଏଠି ମାନେ ମୋ ପୋଲିସ ଯେଉଁ କହୁଛନ୍ତି ପୋଲିସକୁ ଲଗେଇ ସବୁ ପ୍ରକାର ଚାପ ପ୍ରୟୋଗ କରୁଛନ୍ତି ମହାଙ୍ଗା ଉପରେ ସାର୍ 20-23 ଦିନ ଯେଉଁ ବିଜେପି ବିଧାନସଭା ଘେରାଉ କରିବ ମହାଙ୍ଗା ହତ୍ୟା ଘଟଣାକୁ ନେଇକି ସାର୍ ଟିକେ ଖାଲି ତମର କିଛି କାମ ଧନ୍ଦା ନାହିଁ କି ସାତ ବର୍ଷରେ ପାଞ୍ଚ ମୁଣ୍ଡ ଗଡ଼ିଲାଣି ମହାଙ୍ଗାରେ 2014 ଫେବୃଆରୀ 28 ତାରିଖରେ ଦୀପ୍ତିକାନ୍ତ ସାହୁ 2018 ବିକାଶ ଜେନା 2021 କୁଳମଣି ବରାଳ ଦିବ୍ୟ ସିଂ ବରାଳଙ୍କୁ ହତ୍ୟା କରାଯାଇଥିବାର ଅଭିଯୋଗ ଆଉ ସବୁ ଘଟଣାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତି ନେଇ ଅଭିଯୋଗ ଆସିଥିବା ବେଳେ ଏବେ ଅଡୁଆରେ ପଡ଼ିଛନ୍ତି ଖୋଦ ମନ୍ତ୍ରୀ ପ୍ରତାପ ଜେନା ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ର କବିତା ସ୍ୱାଇଁ ଓ ସନ୍ତୋଷ ଜେନାଙ୍କ ସହ ସତ୍ରୁପା ସାମନ୍ତରାୟଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜ୍ର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍ ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ ନ୍ୟୁଜ୍ ଆପ୍ ଇନଷ୍ଟଲ୍ କରନ୍ତୁ ନିଜ ମୋବାଇଲରେ ବାସ୍ ଖବର ଏବେ ଆପଣଙ୍କ ହାତ ପାହାନ୍ତାରେ ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ ସତ୍ୟର ସନ୍ଧାନରେ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ